ଗୋରେଖନାଥ ମନ୍ଦିର ଜଗତସିଂହପୁର ଜିଲ୍ଲାରେ ଥିବା ଏହି ଶୈବପୀଠ ବିଭୂତି କ୍ଷେତ୍ର ନାମରେ ପରିଚିତ। ଲୋକେ କୁହନ୍ତି ବାବା ମଚିନ୍ଦ୍ରନାଥ ଭିକ୍ଷା ନିମନ୍ତେ ଅହଲ୍ୟା ନାମକ ଏକ ବ୍ରାହ୍ମଣୀଙ୍କ ଦ୍ୱାରରେ ପହଞ୍ଚିଲେ, କିନ୍ତୁ ଅହଲ୍ୟା ସନ୍ତାନ ନଥିବା ଦୁଃଖ ଜଣାଇ କହିଲେ, ବାବା ଆପଣ କେମିତି ମୋ ଠାରୁ ଭିକ୍ଷା ଗ୍ରହଣ କରିବେ? ବାବା ମଚିନ୍ଦ୍ରନାଥ ଅହଲ୍ୟାଙ୍କୁ ସନ୍ତାନ ପ୍ରାପ୍ତି ନିମନ୍ତେ କିଛି ବିଭୂତି ଦେଇ କହିଲେ, ଏହାକୁ ଖାଇ ନେବ। କିନ୍ତୁ ଦୁଃଖର କଥା, ସାହି ପଡ଼ିଶା ଲୋକ ଏହି ଖବର ପାଇ ଟାଇଟାପରା କଲେ। ଏହା ସହି ନ ପାରି ଅହଲ୍ୟା ସେହି ବିଭୂତିକୁ ଗୋବର ଖାତକୁ ଫିଙ୍ଗିଦେଲେ। ଏମିତିରେ 12 ବର୍ଷ ଟପିଗଲା। ବାବା ପୁଣି ଯେବେ ଭିକ୍ଷା ନିମନ୍ତେ ପହଞ୍ଚିଲେ, ଅହଲ୍ୟା ପୁଣି ଦୁଃଖ ଜଣାଇଲେ। ବାବା ଦେଇଥିବା ବିଭୂତି ଅହଲ୍ୟା ଖାଇ ନଥିବା କଥା କହି ସେହି ଗୋବର ଖାତ ପାଖକୁ ବାବାଙ୍କୁ ନେଇଗଲେ। ବାବା ତାଙ୍କ ମନ୍ତ୍ର ବଳରେ କିଛି ପବିତ୍ର ଜଳ ଛିଞ୍ଚି ଦେଇ ଏକ 12 ବର୍ଷର ବାଳକକୁ ଉତ୍ପନ୍ନ କରିଥିଲେ, ଯିଏକି ଥିଲେ ସ୍ୱୟଂ ପ୍ରଭୁ ଗୋରେଖନାଥ। ପ୍ରଭୁ ଏହି ସ୍ଥାନ